ତ ଆମେ ରହିଲେ କାହାର ଅସୁବିଧା ହେଉଛି, କୋଉ ନେତାର ଅସୁବିଧା ହେଉଛି? ନିଶ୍ଚିନ୍ତ ଆମକୁ ନୋଟିସ୍ ହବ, ନୋଟିସ୍ ହବାଟା ଗୋଟେ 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 ବଡ଼ ଅପରାଧ ନୁହେଁ ଯେ ଗୋଟେ ନୋଟିସ୍ ହେଇଗଲା ଗୋଟେ ଅପରାଧ ହେଲା ନାହିଁ। ଆମେ କ'ଣ ଆମେ କ'ଣ କେଉଁଠୁ କାହା ଘରୁ ଚୋରି କରିଦେଇଛୁ, ଆମ ପାଖରେ ଉତ୍ତର ନାହିଁ। ବିଜେଡ଼ିକୁ ଫାଳଫାଳ କରିବା ପାଇଁ ସିଏ ଏଥିରେ ସଫଳ ହେବେନି। ବିଜେଡ଼ି ଆମେ ସବୁବେଳେ ଏକ ଅଛୁ, ଏକାଠି ହେଇକି ଆଗକୁ କାମ କରିବୁ। ନିଶ୍ଚିନ୍ତ କିଛି ଉଚ୍ଚକରୀ ଗୋଷ୍ଠୀ ଯେଉଁ ଆମ ବିରୁଦ୍ଧରେ ଅଭିଯୋଗ କରିଥିଲେ, ନିଶ୍ଚିନ୍ତ ଆମେ ଏହାର ଜବାବ ଦେବୁ। ଦଳକୁ କିଏ ଅସୁବିଧାରେ ପକାଉଛି, ଦଳ ବିରୁଦ୍ଧରେ କିଏ ଲାଗିଛି, ଷଡ଼ଯନ୍ତ୍ର କିଏ କରୁଛି, କାହିଁ କରୁଛି, ତାର କାରଣ ମାନେ ତାର ଉଦ୍ଦେଶ୍ୟ କ'ଣ? ଯେତେବେଳେ ଆମେ ଏଠି 24-25 ବର୍ଷ ହେଲା ଏଠି ଦଳରେ ଅଛୁ, ଛାତ୍ର ଜୀବନରୁ ଏଠି ଆମେ ବିଜୁ ଜନତା ଦଳ ସହିତ ଅଛୁ, ସେତେବେଳେ ଆମର କାମ ପ୍ରତି କାହାର ସନ୍ଦେହ ରହିବା ଅନୁଚିତ। ତ ଆମେ ରହିଲେ କାହାର ଅସୁବିଧା ହେଉଛି, କୋଉ ନେତାର ଅସୁବିଧା ହେଉଛି, କାହାର ପେନ୍ ହେଉଛି, ସେଇଟାକୁ ଆମକୁ ଜାଣିବାକୁ ପଡ଼ିବ। ଆଉ ନିଶ୍ଚିନ୍ତ ତାକୁ ଆମେ ଠିକ୍ ଠିକଣା ଢଙ୍ଗରେ ଠିକଣା ଜାଗାରେ ଉତ୍ତର ଦେବୁ। କିନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସବୁ ଦଳର ଗୋଟିଏ ନୀତି ନିୟମ ଅଛି। ପାର୍ଟି ଯେତେବେଳେ ଭାବିଛି ଯେ ଆମେ କୋଉଠି ନା କୋଉଠି ପାର୍ଟିର ଭାବ କ୍ଷୁର୍ଣ୍ଣ କରିଛୁ, ନିଶ୍ଚିନ୍ତ ଆମକୁ ନୋଟିସ୍ ହବ। ନୋଟିସ୍ ହବାଟା ଗୋଟେ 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 ବଡ଼ ଅପରାଧ ନୁହେଁ ଯେ ଗୋଟେ ନୋଟିସ୍ ହେଇଗଲା ଗୋଟେ ଅପରାଧ ହେଲା। ଦଳ ତା କଥାଟାକୁ ଆମକୁ ପଚାରି ପାରିବନି, ଦଳ ନିଶ୍ଚିନ୍ତ ପଚାରିବନି। ଆମେ ତ ଗୋଟେ ଦଳର ନୀତି ନିୟମ ଭିତରେ ଅଛୁ, ଆମେ ଦଳର ନୀତି ନିୟମ ଉର୍ଦ୍ଧ୍ୱରେ ନୁହନ୍ତି। ଆମେ ଦଳର ଗୋଟେ ସୁଖଳିତ କର୍ମୀ, ଆମେ ଏଇଟା ସ୍ୱାଗତ କରୁଛୁ ଯେ କିଏ ଭାବୁଥିବ କ'ଣ ଯେ ଏଇଟା ଗୋଟେ ବହୁତ ବଡ଼ ଜିନିଷ ହେଇଗଲା, କିନ୍ତୁ ଆମେ ସ୍ୱାଗତ କରୁଛୁ ଯେ ଦଳ ଯାହା ହଉ ଆମକୁ ନୋଟିସ୍ କଲା, ଆମ କଥାଟାକୁ ଜାଣିବାକୁ ଚାହିଁ। ଦଳର ଅଧିକାର ଅଛି, ସଭାପତିଙ୍କର ଅଧିକାର ଅଛି, ନିଶ୍ଚିନ୍ତ ସେ ନୋଟିସ୍ କରିବେ ଆଉ ଦଳର କଥାଟାକୁ ନିଶ୍ଚିନ୍ତ ଆମ କଥାଟା ନିଶ୍ଚିନ୍ତ ସେ ଶୁଣିବେ। କେତେଦିନ ଭିତରେ ଉତ୍ତର ଅଛି? 15 ଦିନ ଭିତରେ ଯାହା ହେଇଛି 15 ଦିନ ଭିତରେ ଶୁଣିବାକୁ ଆମେ ନିଶ୍ଚିନ୍ତ ପର୍ଯ୍ୟାପ୍ତ ପ୍ରଣାଳୀ ଆମେ ଯାହା ଆମ ପାଖରେ ଅଛି ଆମେ ନିଶ୍ଚିନ୍ତ ନିଶ୍ଚିନ୍ତ ନାହିଁ। ଆମେ କ'ଣ ଆମେ କ'ଣ କେଉଁଠୁ କାହା ଘରୁ ଚୋରି କରିଦେଇଛୁ, ଆମ ପାଖରେ ଉତ୍ତର ନାହିଁ। ଆମେ ଏଠି ଦଳରେ କାର୍ଯ୍ୟକ୍ରମ କରୁଛୁ, ଦଳକୁ ନେଇକି ଆମେ ଠିକଣା ଜାଗାରେ ଠିକ୍ ଜାଗାରେ ପହଞ୍ଚୁ। ଆଉ ଏଠି ଯିଏ ଆମକୁ ଯିଏ କହିବ ଯିଏ ଷଡ଼ଯନ୍ତ୍ର କରିବ ନିଶ୍ଚିନ୍ତ ତା ଜବାବ ନିଶ୍ଚିନ୍ତ ଅଛି। ଆଉ ସଭାପତି ସବୁ ଜିନିଷ ଜାଣିଛନ୍ତି। ଗୋଟେ ଆମକୁ ତ ଆଜି ପୁରୀ ସେମାନେ ଡାକିଥିଲେ, ପୁରୀ ଡାକିଥିଲେ ତ ଆମକୁ ନେଇକି ସେମାନେ ଆଶୀର୍ବାଦ ବି ଲୋଡ଼ିବାକୁ ଚାହୁଁଥିଲେ। ତ ସବୁବେଳେ ସେମାନେ ପୁରୀ ଯାଉ ପ୍ରତି ଆମର ଗୋଟିଏ ଦେଖନ୍ତୁ ମାସ ଦୁଇ ମାସ ଭିତରେ ମେୟର 20-25 ଜଣଙ୍କୁ ନେଇକି ଯାଆନ୍ତି, ବିଭିନ୍ନ ଆମର କର୍ପୋରେଟର ମାନେ ମିଶିକି ଯାଉ। ସେ ପ୍ରକ୍ରିୟାରେ ଆମେ ସେମାନେ ବି ଯାଇଛନ୍ତି, ସକାଳୁ ବି ମୋତେ ହିଁ ଫୋନ୍ କରିଛନ୍ତି, 2-3 ଜଣ ଫୋନ୍ କରିଛନ୍ତି, ଭାଇ ଆସ ଆମ ସହିତ ଯିବ। କିନ୍ତୁ ଆମେ ଯେହେତୁ ଗୋଟିଏ ମୋ କଟକରେ ଅର୍ଜେଣ୍ଟ କାମ ଥିଲା ଯାଇପାରିନଥିଲି। ସେ ଯେହେତୁ ଆପଣ ଗୋଟେ ଏଇ ଯେଉଁ ଗଣ୍ଡଗୋଳ ପରିସ୍ଥିତିରେ ସେ ମିଶିକି ବାହାରି ଯାଇଛନ୍ତି, ସେଇ ଗୋଟିଏ ଗୋଟେ ମିଡ଼ିଆ ହାଇପ୍ ହେଉଛି ଯେ ସେମାନେ ଯାଇଥିଲେ ଗୋଟେ କାହାକୁ ଜଗନ୍ନାଥ ଦର୍ଶନ ପାଇଁ ଗୋଟେ ଯିବାଟା ଗୋଟିଏ ଅସୁବିଧା କଥା ନୁହେଁ, ଯିଏ ଗୋଟେ ଯାଇଛନ୍ତି ଆଉ ଯେଉଁ କହୁଛନ୍ତି ଯେ ସେମାନେ ମିଶନ ସଫଳ ହେଲା। ପର୍ସନାଲ ଏଜେଣ୍ଡାରେ କାହାର କ'ଣ ଥିବ, କିଏ କାହା ପୁଅ ପାଇଁ ମାନସିକ କରିବାକୁ ଯାଇଥିବ, କାହାର ପୁଅ ହେବାକୁ ମାନସିକ ଯାଇଥିବ, କାହାର ବାହାଘର ହେଇପାରୁନି କାହାର ବାହାଘର ହେବାକୁ ଯାଇଥିବ, କିଏ କାହା ମାନେ ଯିବାକୁ ମାନେ ଜଗନ୍ନାଥଙ୍କୁ କିଏ ମୁଣ୍ଡିଆ ମାରିବେନି, କିଏ କାହା କଥା କହିବେନି। ନିଶ୍ଚିନ୍ତ ଚର୍ଚ୍ଚାର ବିରାମ ଲାଗିବ। ମୋତେ ତ ମୁଁ ତ ତାଙ୍କୁ ମାନେ ଆପଣ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଯେଉଁମାନଙ୍କ ମାନେ ଚକ୍ରାନ୍ତ କରିଛନ୍ତି ବିଜେଡ଼ିକୁ ଫାଳଫାଳ କରିବା ପାଇଁ, ସିଏ ଏଥିରେ ସଫଳ ହେବେନି। ବିଜେଡ଼ି ଆମେ ସବୁବେଳେ ଏକ ଅଛୁ, ଏକାଠି ହେଇକି ଆଗକୁ କାମ କରିବୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।